ସର୍ବଶିକ୍ଷା ଅଭିଯାନ ନା ପ୍ରହସନ। ପିଲା ଏଠି ପାଠ ପଢ଼ିବେ, ବଡ଼ ମଣିଷ ହେବେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ଏହି ଦୃଶ୍ୟ ହୁଏତ ଆପଣଙ୍କୁ ଚକିତ କରିପାରେ। କେମିତି କୋମଳବତୀ ପିଲାଙ୍କୁ ଗଧ ପରି ଖଟାଉଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ ଏହି ନାରା କେବଳ କାଗଜ କଲମରେ ସୀମିତ। ଏଠି ପିଲାଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷ ଓ ସ୍ଥାନୀୟ ବିଓ ଦପ୍ତର ମିଡ଼ିଆକୁ କାଠଗଡ଼ାକୁ ଟାଣିବାର ପାସପୋର୍ଟ ମାରିବା ଖବର ଏବେ ଅଧିକ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଅନୁସନ୍ଧାନରୁ ଜଣାପଡ଼ିଛି କି ଏହି ସ୍ପର୍ଶକାତର ଘଟଣାଟି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଚାହାପଡ଼ା ୟୁପି ସ୍କୁଲର ଘଟଣା। ସ୍କୁଲ ଛାତ୍ରଙ୍କ ହାତରେ ନିକଟସ୍ଥ ଗାଁରୁ ଏକ ବାଉଁଶ ସିଡ଼ି ମଗାଇ ପିଲାମାନେ କାନ୍ଧରେ ଓ ମୁଣ୍ଡରେ କଞ୍ଚା କାଠ ନଦି ସେହି ସିଡ଼ିଟିକୁ ଯେଉଁ ଢଙ୍ଗରେ ଅତିକ୍ରମ କରି ଛୋଟ ଛୋଟ ପିଲାଏ ସ୍କୁଲ ଛାତ ଉପରକୁ ଜାଳେଣୀ କାଠ ଉଠାଉଛନ୍ତି ତାହା ନିଶ୍ଚୟ ଅମାନବୀୟ ଘଟଣା। କିପରି ଓ କାହିଁକି ଏହି କାଠ ସବୁ ସ୍କୁଲ ଛାତ ଉପରେ ଶୁଖାଇବା ଦାୟିତ୍ୱ ପିଲାଙ୍କର ବୋଲି ନିଷ୍ପତ୍ତି ନିଆଗଲା ତାହା ଏଠି ବୁଝାପଡ଼ୁନି। କାରଣ ସ୍କୁଲର ଓଦା କାଠ ନ ଶୁଖିଲେ ମଧ୍ୟାହ୍ନ ଭୋଜନ ରୋଷେଇ ସାଙ୍ଗକୁ ସରସ୍ୱତୀ ପୂଜା ଭୋଜି ବି ବନ୍ଦ ହୋଇଯିବ। ଅନ୍ୟ ଅଭିଭାବକମାନେ କହିବେ ସେମାନଙ୍କ ପିଲା ଉପବାସ ରହିଲେ, ଯେଉଁଥିପାଇଁ ପିଲାମାନଙ୍କୁ ଶିଶୁ ଶ୍ରମିକ ସଜାଇଥିବା ମାଷ୍ଟରମାନେ ଏଭଳି ବେଆଇନ କାର୍ଯ୍ୟରେ କେତେ ଦୁର୍ଦ୍ଦୋଷୀ ସେସବୁର ହିସାବ ଏଠି ମାଗିବ କିଏ। ତେବେ ଏଠି ପ୍ରଶ୍ନ ଉଠେ, ଛୋଟ ଛୋଟ ପିଲାଙ୍କୁ ସ୍କୁଲ ଛାତ ଉପରକୁ ଚଢ଼ିବା କେତେ ଯୁକ୍ତିଯୁକ୍ତ, ଆଉ ସେମାନଙ୍କ ଭଲମନ୍ଦ ହେଲେ ଦାୟୀ କିଏ ହେବ। ତେବେ ଖେଳ ଛୁଟି ସମୟରେ ଚାଲିଥିଲା ଏଭଳି ବେଆଇନ ଓ ଦାୟିତ୍ୱହୀନ କାରବାର। ସେତେବେଳେ କେଉଁଠି ଥିଲେ ହେଡ୍ ସାର୍ ଓ କ'ଣ କରୁଥିଲେ ସ୍କୁଲର ଅନ୍ୟ ଶିକ୍ଷକମାନେ? ପିଲାଙ୍କୁ କିଏ ନିର୍ଦ୍ଦେଶ ଦେଇଥିଲା ଏଭଳି ବିପଦପୂର୍ଣ୍ଣ କାମ କରିବା ପାଇଁ? ଏଭଳି ଅନେକ ପ୍ରଶ୍ନ ଘେରରେ ଚାହାପଡ଼ା ୟୁପି ସ୍କୁଲ ଓ ମାହାଙ୍ଗା ବିଓଙ୍କ କାର୍ଯ୍ୟାଳୟ। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ମୁହଁ ଲୁଚାଉଥିବା ବ୍ଲକ ଶିକ୍ଷା ଅଧିକାରୀ ଜଣଙ୍କ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ତ ଦୂର କଥା, ଘଟଣାର ସତ୍ୟାସତ୍ୟ ଜାଣିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ସେ ନେଇ ଏଠି ଉଠିଛି ଅନେକ ପ୍ରଶ୍ନ। ତେବେ ଏନେଇ ବିଓଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା ଆମ ଟିମ୍। ଅଧିକାରୀଙ୍କୁ ବି ପଚାରିଥିଲୁ, ସେ କ୍ୟାମେରା ସାମ୍ନାରେ ମାନେ ବିଓଙ୍କ ବିଓ ସାର୍ଙ୍କ ଭୟରେ କିଛି କ୍ୟାମେରା ସାମ୍ନାରେ କହିବା ପାଇଁ ସେ ମନା କରୁଛନ୍ତି। ଏଇଟା ଗୋଟେ ପ୍ରଶ୍ନର ମାନେ ପ୍ରଶ୍ନ କଥା ଆସୁଛି, ବିଓ ସାର୍ କିଛି ଶିକ୍ଷକ ଲୋକଙ୍କୁ ମାନେ ଧମକ ବି ଦେଇକି ରଖିଛନ୍ତି, ମୁଁ ତିନିଟା ବେଳେ ଯାଉଛି କି ଚାରିଟା ବେଳେ ଯାଉଛି, ମୋ କଥା କିଛି କୌଣସି ଲୋକଙ୍କ ଆଗରେ କହିବା ପାଇଁ? ଏଇଟା ଗୋଟେ ସାଧାରଣରେ ଚର୍ଚ୍ଚା ଆସୁଛି, ମାନେ ସରକାର ଶିକ୍ଷକମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଏଗାରଟାରେ ଆସିବା ତିନିଟା ବେଳେ ଯିବା, ଇଏ କୌଣସି ସରକାରର ମାନେ ନିୟମ କରୁଛି? ଆପଣମାନେ ଦେଖନ୍ତୁ ବର୍ତ୍ତମାନ ମାହାଙ୍ଗା ଶିକ୍ଷା ଅଧିକାରୀଙ୍କର ନିୟମ କ'ଣ କ'ଣ ସବୁ ଚାଲିଛି ଆପଣମାନେ ଦେଖନ୍ତୁ। ଟିଚର୍ମାନେ ବି ଅଛନ୍ତି, ମୁଁ ଆପଣଙ୍କୁ ଦେଖେଇବି ମାନେ ଏଠି କ'ଣ ଚାଲିଛି। ବାପା ନାଇଁ
ନାଁ କଣ ହେଲା? ନୃସିଂହ ସେଠ। କୋଉ କ୍ଲାସ ପଢିଲ? ସପ୍ତମ। ସେଦିନ ଖେଳୁଛୁଟିରେ କେତେ କାଠ ବୋଇଲେ? ବହୁତ ବୋଇଲୁ। କେତେ ସମୟ ଲାଗିଲା? ଘଣ୍ଟା ଦୁଇ ଘଣ୍ଟା। ବଡ ପାଟିରେ ଘଣ୍ଟା ଦୁଇ ଘଣ୍ଟା। ସେଠୁ କୋଉ ପଡ଼ିଆରୁ କୋଉ ଯାଏଁ ବୋଇଲ? ପଡ଼ିଆରୁ ଛାତ। ଛାତ। ସେଦିନ ଶିକ୍ଷକ କିଏ ଥିଲେ? ପ୍ରଭା ସାର ଆଉ ଦିଦି ମାନେ ଥିଲେ। ଆଉ ହେଡ଼ ସାର? ହେଡ଼ ସାର ନଥିଲେ। ଆଉ କହିଥିଲା କିଏ ତମ ବୋଇବାକୁ? ମନୁ ବୋଉଥିଲେ। ମନୁ କହୁଥିଲେ? ମନୁ କାହିଁ ବୋଇଲ? ସରସ୍ୱତୀ ପୂଜା ଫିଷ୍ଟ। କାଠ ତ କିଣା ହେଇକି ଆଇଥାନ୍ତା, ଏଠି ପଡ଼ିଆରେ ଥୁଆ ହେଇଥିଲା। ଆଉ ପଡ଼ିଆରୁ ଯଦି ବୋଇଲ, ସାର ଯଦି କହିଲେ। ଆଉ କୋଉ ସାର କହିଥିଲେ? କୋଉ ସାର କହିନ? କହିନଥିଲେ। ଆଉ ବୋଇଲ କେ ସରସ୍ୱତୀ ପୂଜା ଫିଷ୍ଟ କରିବ? ସରସ୍ୱତୀ ପୂଜା ଫିଷ୍ଟ କରିବ? ସାର ତ ବୁଝିଥାନ୍ତେ ସରସ୍ୱତୀ ପୂଜା ଫିଷ୍ଟ। ତମକୁ ଯଦି ସାର କହିନାହାନ୍ତି କାଠ ବୋଇବା ପାଇଁ, ତମେ ମନକୁ କାହିଁ ବୋଇଲ? ସେ କାଠ ତମର କି ବାହାର ତମେ କେମିତି ଜାଣିଥିଲ? କିଏ କହିଥିଲ ସାର? ସତ କଥା କୁହ, କୋଉ ସାର କହିଥିଲ? କୋଉ ସାର କହିନଛି? ବାପା ନାଁ କଣ ହେଲା? ପ୍ରିୟବ୍ରତ ସ୍ୱାଇଁ। କୋଉ ସ୍କୁଲ? ଚତୁର୍ଥ। ସେନ କଣ କରୁଥିଲ ସ୍କୁଲ? କାଠ। କୋଉ ସାର କହିଲେ କାଠ ବୋଇବାକୁ? କୋଉ ସାର କହିନାହାନ୍ତି। କେତେ କାଠ ବୋଇଥିଲ? ବହୁତ। ସାର କେହି ମନା କଲେନି କାଠ ବୋଇଲା ବେଳେ? କୋଉ ସାର? ପ୍ରଭା ସାର। କଣ କହିଲେ? କହିଲେ କାଠ ବୁହ ନା ଓହ୍ଲେଇ ପଡ଼। କେତେ ସମୟ ପରେ କହିଲେ? କେତେ ସମୟ ପରେ କହିଲେ? କେତେ କାଠ ସେତେବେଳେ ବୋଇ ଦେଇଥିଲ? ଦୁଇ ବିଡ଼ା। ତେବେ ପ୍ରକୃତରେ କୋମଳମତୀ ଶିଶୁମାନଙ୍କୁ ପ୍ରାଥମିକ ବିଦ୍ୟାଳୟରେ କାଠବୁହା କାର୍ଯ୍ୟରେ ଲଗାଇ ନିଜକୁ ଆଦର୍ଶ ଗୁରୁର ପରିଚୟ ଦେଉଥିବା ଓ ଏଭଳି ଗୁରୁଙ୍କୁ ପ୍ରଶାସନର ଭରପୁର ସମର୍ଥନ ମିଳିପାରିବା ନିହାତି ଲଜ୍ଜାଜନକ ଘଟଣା ବୋଲି ସାରା ମାହାଙ୍କର ଏବେ ଚର୍ଚ୍ଚା ଜୋର ଧରୁଥିବା ବେଳେ ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ ଏହାର ନିରପେକ୍ଷ ତଦନ୍ତ ନିମନ୍ତେ। ଆମେ ବର୍ତ୍ତମାନ ଏବେ ପହଞ୍ଚିଛୁ ମାହାଙ୍ଗା ଶିକ୍ଷା ଅଧିକାରୀଙ୍କ ଅଫିସରେ। କିଛି ଚାହାପଡ଼ାରେ ନେଇକି, ଚାହାପଡ଼ାରେ କିଛି ପିଲାମାନେ କାଠ ହଣା କେସ୍ ନେଇକି ଆମେ ସ୍କୁଲକୁ ଯାଇଥିଲୁ। ସେଥି ବାବଦେ କିଛି ପ୍ରତିଜ୍ଞା ନେବା ପାଇଁ ଆସିଥିଲୁ ବିଓ ସାର୍ଙ୍କ କତିକି, କିନ୍ତୁ ବିଓ ସାର୍ ଦେଖିଲା ବେଳକୁ 3 ବାଜିବାକୁ ଗଲାଣି, କିନ୍ତୁ ବିଓ ସାର୍ ଅଫିସରେ ନାହାନ୍ତି। ଏଠୁ ଯାହା ଲୋକଙ୍କ ଦ୍ୱାରା ଆମେ ପ୍ରତିଜ୍ଞା ନେଲୁ, ପ୍ରତିଦିନ ବିଓ ସାର୍ 3 ବାଜିଲେ ଘରକୁ ପଳେଇ ଯାଆନ୍ତି। ଆମେ ଟେଲିଫୋନ୍ରେ ଯୋଗାଯୋଗ କରି ଆମେ ଚେଷ୍ଟା ବି କଲୁ, ଆମକୁ କହିଲେ ଆମେ ଟେଲିଫୋନ୍ରେ ବି କଥା ହେବୁନି, ଆମେ ମିଟିଂରେ ଅଛୁ। କିନ୍ତୁ କିଛି ଆମେ ଅଫିସରଙ୍କ ସାଙ୍ଗରେ ବି କଥା ହେଲୁ, ସେ ମିଛ କଥା ବି କହୁଛନ୍ତି କି ଆମେ ମିଟିଂରେ ଅଛୁ। କିନ୍ତୁ ଇଏ ଗୋଟେ ବିଓ ସାର୍ଙ୍କର ଆମେ ପ୍ରତିଜ୍ଞା, ଆମେ କୌଣସି ପ୍ରତିଜ୍ଞା ଦେବୁନି କି କୌଣସି କିଛି କରିବୁନି। ଆମେ ମିଡ଼ିଆ ଆଉ କ୍ୟାମେରା ସାମାନଙ୍କୁ ଆସିବା ପାଇଁ ମନା କଲେ। କିନ୍ତୁ ଆମେ ଗୋଟେ ପ୍ରଶ୍ନ ଉଠୁଛି, ସରକାର ପିଲାଙ୍କ ପାଇଁ ଅନେକ ଯୋଜନା କରୁଛି, ଆମର ଶିକ୍ଷକମାନଙ୍କୁ ଅନେକ ଯୋଜନା କରୁଛି, କିନ୍ତୁ 3 ବାଜିଲେ କୌଣସି ସରକାର ଏମିତି ଗାଇଡ଼ଲାଇନ୍ କରୁଛି 3 ବାଜିଲେ ଶିକ୍ଷକମାନେ ଘରକୁ ଯିବା ପାଇଁ? କିନ୍ତୁ ମାହାଙ୍ଗାରେ ଅଧିକାରୀ ଯିଏ ଅଛନ୍ତି ବିଓ ସାର୍, ସେ ଏମିତି ପ୍ରତିଦିନ କରୁଛନ୍ତି। ସ୍ଥାନୀୟ ଲୋକ ବି ଅଭିଯୋଗ କରିଛନ୍ତି। ମାହାଙ୍ଗାରୁ ସୁଭାଷିଷ ବସନ୍ତରାୟ, ହେଡ଼ଲାଇନ୍ ଓଡ଼ିଶା।